जय राधा माधवा जय कुंज बिहारी जय राधा जय कुंज जय राधा माधवा जय कुंज बिहारी जय हे जय गोपी जन बल्लभ जय गिरिवर धारे जय गिरिवर धारे जय जन बल्लभ धारे जय यशोदा नंदना ब्रज जन रंजन यशोदा नंदना ब्रज जन रंजन यशोदा जमुना तेरा बन चारे जमुना तेरा बन चारे जय राधा माधवा जय कुंज बिहारे हरे कृष्णा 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 हरे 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 राम हरे राम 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 हरे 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 कृष्णा हरे कृष्णा हरे राम हरे राम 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 हरे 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 कृष्णा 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 हरे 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 राम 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 हरे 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 कृष्णा हरे कृष्णा हरे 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 राम राम हरे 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 कृष्णा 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 हरे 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 राम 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 हरे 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 राम हरे राम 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 हरे हरे हरि बोल हरि बोल हरि बोल हरि बोल प्रभुपाद
जय जय गुरुदेव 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 जय विष्णुपाद परमहंस परिव्राजकाचार्य श्रीमदाभय ओम ज्ञानतिमिरांधस्य ज्ञानांजनशलाकया चक्षुरुन्मीलितं येन तस्मै श्रीगुरवे नमः श्रीचैतन्य मनोभीष्टं स्थापितं येन भूतले स्वयं रूपः कदा मयं ददाति स्वपदान्तिकं वन्देहं श्रीगुरोः श्रीयुतपदकमलं श्रीगुरोन् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजन सहितं कृष्ण चैतन्य देवं श्री राधा कृष्ण पादान सहगण ललिता श्री विशाखान्वितांश्च हे कृष्ण करुणा सिंधो दीन बंधो जगतपते गोपेश गोपिका कांत राधा कांत नमस्तुते तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये वाञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः नमो महावदन्नाय कृष्णप्रेम प्रदायते कृष्णाय कृष्णचैतन्य अम्ने गौरत्विषे नमः जय श्री कृष्ण चैतन्य प्रभो नित्यानन्द श्री अद्वैत गदाधर श्रीवासादि गौर भक्त वृंद हरे कृष्ण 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 हरे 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 राम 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 हरे हरे ओम नमो भगवते वासुदेवाय ओम नमो भगवते वासुदेवाय ॐ नमो भगवते वासुदेवाय श्रीमद्भगवद्गीता द्वितीय अध्याय श्लोक 55 श्री भगवान उवाच प्रजहाति जदा कामान सर्वान् पार्थ मनोगतान् आत्मन्नेवात्मना तुष्टः स्थितप्रज्ञस्तदोच्यते श्रीभगवान् उवाच प्रजहाति जदा कामान् सर्वान् पार्थ मनोगतान् आत्मन्नेवात्मना तुष्टः स्थितप्रज्ञस्तदोच्यते शब्दानुवाद श्री भगवान वाच परम पुरुष भगवान कहले प्रजा हाति त्याग करे जदा जेते बड़े कामान इंद्रिय सुखभोग कामना सर्वान समस्त प्रकार पार्थ हे पृथापुत्र मनोगतान मानसिक कल्पना आत्मनि शुद्ध आत्मावस्था रे एव निश्चित भावे आत्मना विशुद्ध मन रे तुष्ट संतुष्ट स्थित प्रज्ञ दिव्य चित स्तर रे अवस्थित तदा से समय रे उच्यते कहा जाए अनुवाद रे कहा जाउछि श्री भगवान कहले हे पार्थ जेतेबेले व्यक्ति मानसिक कल्पनारु प्रसूत समस्त प्रकार इंद्रिय
ଭୋଗଲାଳସା ତ୍ୟାଗ କରେ ଏବଂ ଯେତେବେଳେ ସେ ତାର ମନ ଆତ୍ମାରେ ଆନନ୍ଦ ଲାଭ କରେ ସେତେବେଳେ ତାର ଆତ୍ମା ଶୁଦ୍ଧ ଦିବ୍ୟ ଚେତନାରେ ଅଛି ବୋଲି କୁହାଯାଏ। ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଦିଆଯାଇଥିବା ଭାବାର୍ଥ ଶ୍ରୀଲ ଗୁରୁଦେବଙ୍କର ଓଡ଼ିଆ ଅନୁବାଦ। ଜୟ ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ। ଭାଗବତରେ କୁହାଯାଇଛି ଯେଉଁ ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି ଅର୍ଥାତ୍ ଶୁଦ୍ଧ ଭାବରେ କୃଷ୍ଣ ଚେତନାରେ ରତ ହୋଇଅଛି ସେ ସାଧୁମାନଙ୍କର ସମସ୍ତ ଗୁଣ ଲାଭ କରିଛି। କିନ୍ତୁ ଯେଉଁ ବ୍ୟକ୍ତି ଏ ପ୍ରକାର ଦିବ୍ୟ ଚେତନାରେ ନାହିଁ ତା'ର କୌଣସି ସଦ୍ଗୁଣ ନାହିଁ। କାରଣ ଏକଥା ସୁନିଶ୍ଚିତ ଯେ ସେ ନିଜ ମାନସିକ କଳ୍ପନା ବିଳାସରେ ଭାସୁଛି। ସେଥିଯୋଗୁଁ ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ବ୍ୟକ୍ତିକୁ ମାନସିକ କଳ୍ପନା ପ୍ରସୂତ ସମସ୍ତ ପ୍ରକାର ଇନ୍ଦ୍ରିୟ ଉପଭୋଗ କାମନା ତ୍ୟାଗ କରିବାକୁ ହେବ। କୃତ୍ରିମ ଉପାୟରେ ଇନ୍ଦ୍ରିୟ ଭୋଗ ଲାଳସା ବନ୍ଦ କରାଯାଇ ନପାରେ। କିନ୍ତୁ ବ୍ୟକ୍ତି ଯଦି କୃଷ୍ଣ ଚେତନାରେ ରତ ଥାଏ ତାହେଲେ ବିନା ଚେଷ୍ଟାରେ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ କାମନା ଲାଳସାକୁ ସ୍ୱତଃ ବନ୍ଦ କରାଯାଇପାରେ। ତେଣୁ ବ୍ୟକ୍ତି ବିନା ଦ୍ୱିଧାରେ କୃଷ୍ଣଙ୍କ ସେବାରେ ରତ ହେବା ଉଚିତ। କାରଣ ଭକ୍ତି ଯୋଗ ବ୍ୟକ୍ତିକୁ ଦିବ୍ୟ ଚେତନା ସ୍ତର ଲାଭ କରିବାରେ ସଙ୍ଗେ ସଙ୍ଗେ ସାହାଯ୍ୟ କରେ। ଯେ ମହାତ୍ମା ଏ ପ୍ରକାର ଏ କଥା ଭଲ ରକମ ଅନୁଭବ କରିଥାନ୍ତି ଯେ ସେ ପରମେଶ୍ୱର ଭଗବାନଙ୍କ ନିତ୍ୟ ଦାସ ଅଟନ୍ତି। ସେ ଜାଣିପାରେ ସେ ସମସ୍ତ ସର୍ବଦା ସନ୍ତୁଷ୍ଟି ଯେ କଥା ଜାଣିପାରେ ସର୍ବଦା ସନ୍ତୁଷ୍ଟ ରୁହନ୍ତି। ଦିବ୍ୟ ଶରୀରରେ ଅବସ୍ଥାନ କରୁଥିବା ଏ ପ୍ରକାର ମହାତ୍ମାଙ୍କର କ୍ଷୁଦ୍ର ଭୌତିକ କାମନା ସବୁ ଇନ୍ଦ୍ରିୟ ସୁଖଭୋଗ କାମନା ଇନ୍ଦ୍ରିୟ ସୁଖଭୋଗ ଲାଳସା ନଥାଏ। ବରଂ ସେ ତାଙ୍କର ସ୍ୱରୂପ ସ୍ଥିତିରେ ଅବସ୍ଥାନ କରି ଅର୍ଥାତ୍ ଶାଶ୍ୱତ ଭାବରେ ସେ ଭଗବାନଙ୍କର ସେବାରତ ହୋଇ ବରାବର ଆନନ୍ଦ ଅନୁଭବ କରିଥାନ୍ତି। ଶ୍ରୀ ଭଗବାନ ଉବାଚ ପ୍ରଜହାତି ଯଦା କାମାନ ସର୍ବାନ୍ ପାର୍ଥ ମନୋଗତାନ ଆତ୍ମନ୍ୟବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞୋସ୍ତଦୋଚ୍ୟତେ। ଭଗବାନ କହିଲେ ହେ ପାର୍ଥ, ଯେତେବେଳେ ବ୍ୟକ୍ତି ମାନସିକ କଳ୍ପନାରୁ ପ୍ରସୂତ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗଲାଳସା ତ୍ୟାଗ କରେ ଏବଂ ଯେତେବେଳେ ସେ ତାର ମନ ଆତ୍ମାରେ ଆନନ୍ଦ ଲାଭ କରେ ସେତେବେଳେ ତାର ଆତ୍ମା ଶୁଦ୍ଧ ଦିବ୍ୟ ଚେତନାରେ ଅଛି ବୋଲି କୁହାଯାଏ। ଓଂ ବିଷ୍ଣୁ ପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତୀ ଗୌର ଗୋବିନ୍ଦ ସ୍ୱାମୀ ନୀତି ନାମନେ ନମୋ ବିଷ୍ଣୁ ପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନୀତି ନାମନେ ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦି ପାଶ୍ଚାତ୍ୟ ଦେଶତାରିଣୀ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଂଘୟତେ ଗିରି ୟତ୍କୃପା ତମହଂ ବନ୍ଦେ ଶ୍ରୀଗୁରୁଂ ଦୀନତାରିଣଂ ପରମାନନ୍ଦ। ତେଣୁ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଏ ସାଂଖ୍ୟ ଯୋଗରେ ଆକୁ ଇଂରେଜୀ ଭାଷାରେ ଦେଖିଲେ ଏ ସାଂଖ୍ୟ ଯୋଗର ନାଁ ହେଉଛି ଦ କଣ୍ଟେଣ୍ଟସ୍ ଅଫ୍ ଭଗବତ ଗୀତା ସମରାଇଜଡ୍। ତାତ୍ପର୍ଯ୍ୟ ହେଉଛି ଭଗବତ ଗୀତା ସମ୍ପୂର୍ଣ୍ଣ ରୂପେ ଦ୍ୱିତୀୟ ଅଧ୍ୟାୟରେ ପ୍ରାୟ ସରିଯାଇଛି ଭଗବତ ଗୀତା। ସେଥିପାଇଁ ତୃତୀୟ ଅଧ୍ୟାୟରେ ଭଗବାନ ଅର୍ଜୁନ ଗୋଟେ ପ୍ରଶ୍ନ ପଚାରିଲେ ସେହି ପ୍ରଶ୍ନ ପାଇଁ ପୁଣି ଭଗବତ ଗୀତା ତାପରେ ଆହୁରି ଆଗକୁ ଚାଲିଲା। କିନ୍ତୁ ପ୍ରାୟ ଦେଖିବେ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ ପ୍ରାୟ ସରିଯାଇଛି। ସେଥିରେ ଭକ୍ତିଯୋଗ କର୍ମଯୋଗ ଜ୍ଞାନଯୋଗ ସବୁ ଭଗବାନ କହିଛନ୍ତି କିନ୍ତୁ ସବୁ ଜିନିଷ ମିଶାଇ କହିଦେଇଛନ୍ତି। ତେଣୁ ସାଧାରଣ ଲୋକ ତାକୁ ଭଲ ଭାବରେ ବୁଝିପାରିବନି କେଉଁଠି କେଉଁ ଯୋଗ କୁହାଯାଉଛି କାହିଁକି କୁହାଯାଉଛି। ସେଥିପାଇଁ ଭଗବାନ ଅର୍ଜୁନ ସେଠି ପ୍ରଶ୍ନ ପଚାରେ ଜାୟସି ତେତ୍ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ ତତ୍କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ଯଦି ତୁମେ ଭାବୁଛ ଯେ କି ବୁଦ୍ଧିଯୋଗ ହେଉଛି ଶ୍ରେଷ୍ଠ, ବୁଦ୍ଧିଯୋଗ କହିଲେ ଭକ୍ତିଯୋଗ, ଶୁଦ୍ଧ ବୁଦ୍ଧି ଅନ୍ତରରୁ ଆସିବ, ସେଇ ଅନ୍ତର ଯେଉଁ ଶୁଦ୍ଧ ବୁଦ୍ଧି ସେଇ ବୁଦ୍ଧି ଅନୁସାରେ ଯିବ କାର୍ଯ୍ୟ କରିବ। ଆମେ ବର୍ତ୍ତମାନ ଯେଉଁ କାର୍ଯ୍ୟ କରୁଛେ ଖାଲି ବୁଦ୍ଧିଯୋଗ ବିଷୟରେ ଟିକେ କହୁଛି, ଆମେ ଯେଉଁ କାର୍ଯ୍ୟ କରୁଛେ ଏବେ ଆମକୁ ବୁଦ୍ଧି ମିଳୁଛି, ମନ ଆଉ ବୁଦ୍ଧି ଦ୍ୱାରା ଆମେ ଡିଟେକ୍ଟେଡ୍ ମାନେ ଯାହା କୁହନ୍ତି ନିର୍ଦ୍ଦେଶିତ ହିଁ କାର୍ଯ୍ୟ କରୁଛୁ, ସମସ୍ତେ କରୁଛନ୍ତି। କିନ୍ତୁ ଯେତେବେଳେ ଶୁଦ୍ଧ ଭାବରେ ଭଗବାନ ସେ ବୁଦ୍ଧି ଦଦା ଆମେ ବୁଦ୍ଧି ଯୋଗଙ୍କ ଯେ ଭଗବାନ ଶୁଦ୍ଧ ବୁଦ୍ଧି ଦେବେ ସେତେବେଳେ ଜୀବର ଆଉ କୌଣସି ପ୍ରକାର ଭୌତିକ କର୍ମ ବନ୍ଧନ ରହିବନି। ଆମେ ଏବେ ଯେଉଁ କର୍ମ କରୁଛେ କର୍ମର ବନ୍ଧନ ଅଛି, ଭଲ କର୍ମ କଲେ ପୁଣ୍ୟ କର୍ମ କଲେ କିଛି ସୁଖ
ଶାରୀରିକ ସୁଖ ଉନ୍ନତ ସ୍ଥିତି ଲାଭ ଏସବୁ ମିଳୁଛି। ଆଉ ଯେତେବେଳେ ପାପକର୍ମ କରୁଛେ ଦୁଃଖ ଭୋଗ କରିବା, ପରବର୍ତ୍ତୀ ଜନ୍ମରେ ସବୁ ନୀଚ ଗତି ହୋଇଯିବ। ତା'ମାନେ କର୍ମର ଫଳ ରହୁଛି, ବୁଦ୍ଧି ଯୋଗରେ ଯେ କାମ କରୁଛି ସିଧାସଳଖ ଭାବରେ ଭଗବାନଙ୍କ ନିର୍ଦ୍ଦେଶରେ କାମ କରୁଛି। ଯେମିତି ଗୋଟେ ଛୋଟ ପିଲା, ତା ନିଜର ବୁଦ୍ଧି କିଛି ନାହିଁ, ସେ ଜାଣିନି କ'ଣଟା ଖାଇଲେ ତା ପାଇଁ ଭଲ, ସେ ଜାଣିନି କେତେବେଳେ ପାଠ ପଢ଼ିବାରେ ଠିକ୍ ନା ନାହିଁ, ବହୁତ କଥା ସେ ଜାଣିନି, ସେ ମାଆଙ୍କ ବୁଦ୍ଧିରେ କାମ କରୁଛି, ସେଥିପାଇଁ ତା'ର କଲ୍ୟାଣ ହେଉଛି। ସେ ଟିଚର ଯେତେ ପାଠ ପଢ଼ୁଛି ଶିକ୍ଷକଙ୍କ ବୁଦ୍ଧିରେ କାମ କରୁଛି, ବାପାଙ୍କ ବୁଦ୍ଧିରେ କାମ କରୁଛି, ସେଥିପାଇଁ ସେ ପିଲାର ମଙ୍ଗଳ ହେଉଛି, ଉନ୍ନତି କରୁଛି। ତାକୁ ଯଦି ସିଧା ଛାଡ଼ିଦେବ ସେ ପିଲାଟା କିଛି ହେଇପାରିବନି, 10-15 ବର୍ଷ ପରେ ଗୋଟେ ବିରାଟ ଦସ୍ୟୁ ହେଇ ବାହାରିବ। ସେମିତି ଆମମାନଙ୍କର ପରିସ୍ଥିତି କାହିଁ ଏମିତି ହେଇଛି, ଆମେ ଦୁଃଖ ପାଉଛେ ନା ଆମେ ନିଜ ବୁଦ୍ଧିରେ କାମ କରୁଛେ। ଏ ବୁଦ୍ଧି ଯୋଗ ଗୋଟେ ଲେଖା ହେଇଥିବ, ଦେଖିବେ ଦ୍ୱିତୀୟ ଅଧ୍ୟାୟ 16 ଲେଖିବେ, ବୁଦ୍ଧି ଯୋଗ ବାରମ୍ବାର ଆସୁଛି। ବୁଦ୍ଧ ଶରଣ ମନ୍ୟୁଚ୍ଛ କୃପଣା ଫଳ ହେ ତବା, ଆ ପୂର୍ବରୁ କହିଛନ୍ତି ବୁଦ୍ଧ ଶରଣ ମନ୍ୟୁଚ୍ଛ। ହେ ଅର୍ଜୁନ, ତୁମେ ବୁଦ୍ଧି ଯୋଗକୁ ଅଭ୍ୟାସ କର। ବୁଦ୍ଧି ଯୋଗକୁ ଆମେ କହୁଛେ କୃଷ୍ଣ ଚେତନା ବା ଭକ୍ତି ଯୋଗ, ପ୍ରଭୁପା ସେଥିପାଇଁ ଏ ମୁଭମେଣ୍ଟ ଏଇ ସଂସ୍ଥାର ନାମ ଦେଲେ କୃଷ୍ଣ ଚେତନା। କୃଷ୍ଣ ଚେତନା ମାନେ କ'ଣ, ଆପଣ ଦେଖିବେ ଭଗବତ ଗୀତା ପଢ଼ିବେ, ପ୍ରାୟ ପ୍ରତ୍ୟେକ ପର୍ପୋର୍ଟରେ ପ୍ରତ୍ୟେକ ଭାବାର୍ଥରେ କୃଷ୍ଣ ଚେତନଶୀଳ ବ୍ୟକ୍ତି, କୃଷ୍ଣ ଚେତନା, କୃଷ୍ଣ ଚେତନାରେ କର୍ମ, କୃଷ୍ଣ ଚେତନାରେ ସ୍ଥିର, ବାରମ୍ବାର ଖାଲି କୃଷ୍ଣ ଚେତନା ଶବ୍ଦ ପ୍ରାୟ 5-6 ଥର ଉପରେ ଲେଖାଯାଇଛି ପ୍ରତ୍ୟେକ ପର୍ପୋର୍ଟରେ। ବହୁତ ସମୟରେ ମନ ଭିତରେ କନଫ୍ୟୁଜନ୍ ଆସେ ଯେ କ'ଣ ଏମିତି ବାରମ୍ବାର ଏ କଥା ଲେଖିବା କ'ଣ ଦରକାର। ସେଠି ଅନେକ ଲୋକ ଏ ଗୀତାକୁ ପଢ଼ିଲେ ସବୁବେଳେ କହିବେ ଖାଲି କୃଷ୍ଣଙ୍କ ଆଡ଼କୁ ଟାଣିକି ନେଉଛନ୍ତି, ପଢ଼ିବେ ତ ଭଗବତ ଗୀତା ଦେଖେ ଖାଲି କୃଷ୍ଣଙ୍କ ଆଡ଼ୁ, କାହିଁ କୃଷ୍ଣ ବିଷୟରେ। ଗୋଟେ ଲୋକ ମଧ୍ୟରେ ପଚାରିଲା ଏ ପ୍ରଶ୍ନ, କହିଲା ଭଗବତ ଗୀତା ପଢ଼ିଲେ ତୁମେ ଇସ୍କନ ଭଗବତ ଗୀତା ପଢ଼ିଲେ ସେଠୁ କୃଷ୍ଣ ଚେତନା, କୃଷ୍ଣ ଚେତନା କାହିଁ ଲେଖା ହେଇଛି, ଆଉ କୃଷ୍ଣଙ୍କ ଯାହା କଥା ସବୁଗୁଡ଼ାକ ଯାହା କହନ୍ତି ବୁଲେଇବ କି ସେଆଡ଼ୁ କଥାଟା କହୁଛ, ମାନେ କୃଷ୍ଣଙ୍କର ମାନେ ଭକ୍ତି ଯୋଗ କଥା କହୁଛ, ଅଲଗା ଯୋଗ ବି ଅଛି, କର୍ମଯୋଗ, ଜ୍ଞାନ ଯୋଗ, କେତେ କେତେ ଯୋଗ ଅଛି, ଧ୍ୟାନ ଯୋଗ, ଖାଲି କୃଷ୍ଣ ଚେତନା କାହିଁ କହୁଛ। ମୁଁ ତାକୁ ଗୋଟେ ଉତ୍ତର କହିଲି, ମୁଁ କହିଲି ଆପଣ ଆସିଲେ ମୋ ପାଖକୁ ବସିଲେ ବହୁତ କଥା ଗପିଲେ, କେତେ କଥା, ବହୁତ ସମୟ ଅଧଘଣ୍ଟା ଗପିଲା ପରେ ଆଜ୍ଞା ପ୍ରସାଦ ଫସାଦ ଅଛି କି, ତା'ମାନେ ଆପଣ କ'ଣ କହିବାକୁ ଚାହାନ୍ତି, ଆପଣ ଉଦ୍ଦେଶ୍ୟ କ'ଣ ନା ଶେଷରେ ଯେଉଁଟା କହିଲେ ପ୍ରସାଦ ପାଇବାକୁ ଆସିଛନ୍ତି, ଏସବୁ କଥାଗୁଡ଼ାକ ସବୁ ବାହାନା ନା ନାହିଁ କଥା ସେୟା। ସେମିତି ଆପଣ ପ୍ରତ୍ୟେକ ଅଧ୍ୟାୟର ଶେଷ ଶ୍ଳୋକକୁ ଦେଖନ୍ତୁ, ଭଗବାନ କେତେ ଜ୍ଞାନ ଯୋଗ ଧ୍ୟାନ ଯୋଗ କହୁଛନ୍ତି, ଶେଷରେ କହୁଛନ୍ତି ଷଷ୍ଠ ଅଧ୍ୟାୟରେ କହିଲେ ଯୋଗୀ ନାମ ଅପି ସର୍ବେ ସାଙ୍ଗ ମଦ୍ଗତେ ନା ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋଉ ମାଂ ସମୟ ଯୁକ୍ତ ତମୋ ମଲ, ସବୁ ଦେଖିବେ ସବୁ ଶ୍ଳୋକ, ସବୁ ଅଧ୍ୟାୟର ଶେଷ ଶ୍ଳୋକ ଦେଖନ୍ତୁ, କହିବାର ତାତ୍ପର୍ଯ୍ୟ ହେଉଛି ମୋର ଶରଣାଗତ ହେବ। ଆଉ ପୁଣି ଖାଲି ସେତିକି ନୁହଁ, ସବୁ କହିସାରିଲା ପରେ ଭଗବତ ଲାଷ୍ଟକୁ ଦ ମୋଷ୍ଟ କନଫିଡେନ୍ସିଆଲ ଇନଷ୍ଟ୍ରକ୍ସନ୍, ସବୁଠୁ ସର୍ବଗୁହ୍ୟତମ ଉପଦେଶ, ସର୍ବଧର୍ମାନ ପରିତ୍ୟଜ୍ୟ ମନ୍ମନା ଭବ ମଦ ଭକ୍ତ, ତା'ମାନେ ଶେଷରେ ସେ ହିଁ କହିବାକୁ ଚାହୁଁଛନ୍ତି। ତାହେଲେ ଏତେ ପ୍ରକାର ଯୋଗ କହିବା କ'ଣ ଆବଶ୍ୟକ ନା, ସମସ୍ତେ ସିଧାସଳଖ ଭକ୍ତି ଯୋଗରେ ସ୍ଥିର ହୋଇପାରିବେନି। କେତେ ପ୍ରକାର ଲୋକ ଅଛନ୍ତି ଭକ୍ତି ଯୋଗରେ ସ୍ଥିର ହେବା ଲୋକ, କିଏ ନା ମହାତ୍ମା, ଭଗବାନ ନିଜେ ସ୍ୱୀକାର କଲେ ସପ୍ତମ ଅଧ୍ୟାୟରେ, ବହୁନାମ ଜନ୍ମାନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ, ଜ୍ଞାନବାନ ବୁଦ୍ଧିମାନ ଲୋକ, ଜ୍ଞାନବାନ ମାନେ ଯାହାର ବୁଦ୍ଧି ଅଛି ସେ ଲୋକ କାହାକୁ ବୁଦ୍ଧିଆ କୁହାଯିବ ନା, ସେ ବାସୁଦେବ ସର୍ବମିତି, ବାସୁଦେବ ହେଉଛନ୍ତି ସବୁକିଛି, ଏଇଟାକୁ ଯିଏ ଗ୍ରହଣ କରୁଛି। ତାହେଲେ କେତେ ଜନ୍ମ ବିତିଛି ବାସୁଦେବଙ୍କୁ ଗ୍ରହଣ କରିବା ପାଇଁ, ବହୁନାମ ଜନ୍ମାନା, ଅନେକ ଜନ୍ମ ବିତିଛି। ଯେ କୃଷ୍ଣ ସବୁକିଛି, କୃଷ୍ଣଙ୍କ ଶରଣାଗତ ହୋଇଗଲେ ଆଉ କିଛି କରିବାର ନାହିଁ, କୃଷ୍ଣ ଭକ୍ତି କହିଲେ ସର୍ବକର୍ମକୃତ ହୁଏ, ଏ ବିଶ୍ୱାସଟା ଜଗତରେ ସହଜରେ ଲୋକଙ୍କର ଆସିବନି। ଯେମିତି ଗୋଟେ ମାଇକେଟ ଗୋଟେ ମାଇକ୍ରୋଫୋନ, ସେ ଛୋଟ ଛୁଆ ଜାଣିନି ମାନେ କହିଲା ବାପା ଏଇଟା କ'ଣ ନା ମାଇକ୍ରୋଫୋନ, ସରିଲା ଗ୍ରହଣ କରି ନେଇଗଲା, ଯିଏ ପଚାରିବ କ'ଣ ନା ଏଇଟା ମାଇକ୍ରୋଫୋନ, ସେ ତା ରିସର୍ଚ୍ଚ କରୁନି, ରିସର୍ଚ୍ଚ କରିଲେ ପାରିବନି। ଗୋଟେ ଛୋଟ ପିଲାଟା ଆପଣ ରିସର୍ଚ୍ଚ କରି କେତେ ବର୍ଷ ଲାଗିବ ଜାଣିବା ପାଇଁ ଏଇଟା ମାଇକ୍ରୋଫୋନ ବୋଲି କେମିତି କାମ କରୁଛି, ବହୁତ ଦିନ ଲାଗିଯିବ। ଆଉ ଏତେ ଦିନ ଧରି ରିସର୍ଚ୍ଚ କଲା ପରେ ମଧ୍ୟ ଶେଷରେ ସେ ହିଁ କହିବ ଏଇଟା ମାଇକ୍ରୋଫୋନ ବୋଲି। ସେମିତି ବହୁ ଜନ୍ମ ବିତି ଯାଉଛି ଗୋଟେ ଲୋକକୁ କେବଳ ଜାଣିବା ପାଇଁ ଏ ଜଗତର ସତ୍ୟ କ'ଣ, ଜଗତ ଆସିଲା କେଉଁଠି, ଭଗବାନ କିଏ, ଆକୁ ଏହାର ମାଲିକ କିଏ, ନିଶ୍ଚିତ ଗୋଟେ ଜଣଙ୍କର ଗୋଟେ ଇନକ୍ୱାରି କରିବାର ସ୍ୱାଭାବିକ ପ୍ରବୃତ୍ତି ରହିଛି।
रिसर्च कला पर शेषर आसी पहुँच क्या भगवान वासुदेव सर्वमिति समाहात्मा सुदुर्लभ सी हूँ वासुदेव हूँ सबकि शेष में कह अच्छा शेष में कहीं कह ए न कह आज प्रभुपाद सुंदर लेक्चर कहते आज कौन कहले बहुत समय लोक कहते बहुत मानते अपेक्षा करार किसी कारण ना आपण एवं नक भी कौ जन्म शहे जन्म पर आसिले भी से हरे कृष्ण महामंत्र कहीक वैकुंठ को जी तब कहीं नक वेट कहीं करेंगे तेना जो मैंने जो मैंने कि सुजोग मिले गुरु ग्रहण करार ए भक्ति जोग मार्ग को आसवर कृष्ण चेतना मार्ग को आसवर से मैंने बहुत भाग्यवान कहीं से सब सारी एटा को सहजरे जन ग्रहण कर भगवान शरणागत हवा जीवन अंतिम लक्ष्य यहाँ सहजरे ग्रहण कर तेपु तपस्तु जुहुभु सस्नुर आर्या देवहूति कहले ब्रह्मान चूर्णाम ग्रहंति जेते अहोवत सपचोत गरियान जज्जुहाग्रे वर्तते नाम तुभ्यं माँ देवहूति स्वीकार कले कपिल पाखे ए भगवान आपणकर नाम जार उच्चारण हो मुखर उच्चारण हो समस्त वेदा वेदाध्ययन कर सारी तीर्थयात्रा कर सारी यज्ञकर्म कर सब फल से पाँच तमें से लोक सब सारी से लोक सब सर वासुदेव ग्रहण कर तेणु बुद्धि जोग हूँ कौन ना से वासुदेव निर्देश कार्य करवा भगवान कृष्ण निर्देश कार्य करवा बुद्धि जोग कह जाए भगवान कहले कि तेसांग सतत युक्तानांग भजतांग प्रीतिपूर्वक ददामी बुद्धि जोगते जेनमा उपजाती ते मुझे बुद्धि दौची तेणु अर्जुन की द्वितीय अध्याय तो समस्त अर्जुन पचारे बुद्धि जोग यदि श्रेष्ठ ताले तत्किन कर्मणि घोरे मांग नियोजय से केशव मत कहीं प्रकार भयंकर कर्म निजुक्ति कर भगवद गीतार अलग जोग सब आसला कर्मजोग ज्ञान जोग ध्यान जोग सब जोग आसला ना पूर्व किसी नाला द्वितीय अध्याय सब किसी तेणु यो श्लोक कौन कहुचे ना प्रजहाति जदा कामन सर्वान पार्थ मनोगतान आत्मन्येवात्मना तुष्ट स्थित प्रज्ञ तदोच्यते ये जो कथा कह जाए अर्जुन गोटे प्रश्न पचारे ये श्लोक पूर्व गोटे प्रश्न अच्छे अर्जुन उवाच स्थित प्रज्ञ चका भाषा समाधि केशव स्थित घी थी प्रभाषेत किसीत ब्रजेत कि अर्जुन प्रश्न पचार भगवान से भगवान पूर्व सब कही सारी कर्म कर कहीं आम मैंने सब कर्म प्रवण कर्म जो कथा कही भगवद गीतार ए द्वितीय अध्याय कही आम जो कर्म करुचे प्राय समस्ते परिश्रम कर सका संध्या पर्यंत किए बेपार वाणिज्य करुचे किए चाष करुचे किए रोजगार कर विभिन्न प्रकार सब कर्म द्विभाग आसीगला कि विकर्म पुणी सकाम कर्म वेद निषिद्ध कर्म वेद विहित कर्म लोक समस्त कर्म करें ड्यूटी इज गड मुख्य चलती आम काम कर्म करुचु पर अच्छा पिला अच्छा सब कम कर पड़ो ये सब कर्म कहते कि कर्म विषय किसी जानते नहीं कर्म जगटा को द्वितीय अध्याय कहले तृतीय अध्याय कहले पुणी चतुर्थ अध्याय अधा कहले पुणी पंचम अध्याय तीन चार थर कहीं कहीं अलग अंकोण जोग को ये थर कहुए कि कर्म जोग को बहुत थर कहुई आम मानक स्थिति ए प्रकार कहीं आम दुखें कहीं पड़छे सब गोटे कन्फ्यूजन पजल सब आम सब जापारे परिस्थिति विभिन्न प्रकार दुख कष्ट पाचे दोषारोप कर पकाचे आपको स्त्री दुख मिलू पड़ोसी दुख मिलूँ परेश दुख दौचे दोष दौचे नेता दोष सब दोष समस्त नदी दे जाऊँगी कि प्रकृत दोष कह र आपन करम दोषे आपन डुबिन नरोत्तम दास कहले नरोत्तम दास ठाकुर कहले निज कर्म रु निज स्थित पड़ी जाए से कर्मटा हूँ मुख्य स्थिति भगवान भगवत किम कर्मम किम अकर्मम कवय पेत्र मोहिता कौन कर्म अर्जुन भल भाव बुझी मोठार कि भाव कर्म कले कर्मबंधन आर्मबंधन आसबन से जगत रु मुक्ति हो कर्म विषय कहले कर्मजोगटा कर्मटा केमती कर पुणी कर्मजोग करने सहित वेद विहित कर्म कर सहित से कर्मर फलटा मत अर्पण कर बहुत समय लोक कहते हैं मुझे सचोट भाव कर्म करुच्छे मुझे लाच नौनी ठकुनि कि मीछ कौनी ना ना आप जहाँ करूँ
संसिद्धिर हरितोषण, हरिंकर संतुष्ट करिवो। एही कर्मटा निष्काम भावे करिवो। निष्काम कहिले भगवत दोषण नियुक्त कर्म करिवो। कर्म जोगटा तो निश्चित जो स्थिर कर्म जो निष्काम भावे कर्म करिवो, तापर आसिबो ज्ञान जोग आसिबो। ज्ञान माने मु शरीर नुह मे आत्मा, ए ज्ञानटा आसिबो। ज्ञान जोग नुह जे भगवत गीता के वेदवासी पढ़िबा, तापर से ज्ञानी हि जो प्रवचन दो ताको ज्ञान जोग लोग कहबनि से ज्ञान। ज्ञान हो जे कर्म जोग रे ज्ञान आसिबो। कर्मटा निष्काम हो गले तत्व जिज्ञासाटा जागृत हो, मु किए भगवान किए, कहीं दुख मिलू, उद्धार केमी मिल, यहाँ जिज्ञासाटा आसो। ता मैंने कहार तात्पर्य हूँ ज्ञान जोग मान जीवन गोटे लोक पाठ पढ़े आद मान मूर्ख, से तो वेद पढ़ी पार्वन ना, से तो शास्त्र पढ़ी पार्वन ना, से ज्ञान जोग केमी जीव। ज्ञान जोग स्थित की नगला पर्यंत से भक्ति करिया बहुत कष्ट हो जाव। समस्त ज्ञान जोग स्थित की आसा पड़ो। ज्ञान मान कौन ए कर्मटा निष्काम हो गला ज्ञान आसव। ज्ञान हूँ सिंपल, गोटे सिंपल हूँ आई एम नॉट दिस बॉडी, आई एम स्पिरिट सोल, मो शरीर नुह मो आत्मा, ये ज्ञानटा आसो। तमें भगवान अंश मु, भगवान अंश तांकर पिला मु, तेनाली कर्तव्य कर्म करिया मोर लक्ष्य, एटा हूँ ज्ञान जोग। ज्ञान जोग आसला जो बड़े ये प्रभुपा लिखी जे जीव हूँ कृष्णकर नित्य दास, ये ज्ञान आसव। ये ज्ञान आसला से भगवान कर्म कर, जेकोसी कर्म कर से कर्मटा भगवत कर्म हे ना। मो भगवान हूँ मोर सर्वस्व, मुझे हूँ मोर प्रभु, मुझे सेवक, ये केवल ये कहला ज्ञान स्थिर हो। ज्ञान स्थिर हेल्ले ये गुण सब प्रकाश पाए। अर्जुन से प्रश्न पचार, स्थित प्रज्ञ सका भाषा समाधिस्त केशव। गोटे लोक जे समाधि स्थिर हो जा, स्थिर हो जा, स्थित प्रज्ञ ता बुद्धि स्थिर, दुखे दुखी नुह कि सुखे सुखी नुह, ये सब कथा भगवत गीता समग्र भगवत गीता एक कथा कहते। जो मैंने चाहते जगत में सुखी हाबापी से स्थित प्रज्ञ हवा पड़ो। एक भल देखिए बारंबार कहते एटा को अभ्यास करा पड़ो। से भगवत गीता प्रारंभ कहीदे से जगत में बहु प्रकार दुख आस, शारीरिक दुख, मानसिक दुख, निंदा अपमान आसत, प्रशंसा मिलू, के भल खाना मिलू, के भल खाना ना, भल कपड़ा मिलू, सब देखे मनटा असिलेट असिलेट कहले। गोटे कहते गए दोलक आगुरी थोड़ा बड़ बड़ घंटा ना सब पेंडुलम, से सब जावासा कर मन आम से सब हलुचना। कौन से लोक गोटे गोटे एक मन में रही पार्ने दिन सारा, सका मनटा भल थो, दसटा बेल झगड़ा हो, मनटा स्थिर करें यहपर भक्ति जग मार्ग को आसिले स्थिर करें कहीं तार सिक्रेट गोटे देदेले। से भगवत गीता द्वितीय अध्याय सब दे, प्रभुपाद अधिकांश लेक्चर गुड़ा द्वितीय अध्याय भगवत गीता सब प्राय अधिकांश लेक्चर द्वितीय अध्याय से सबू अच्छी। आप भल भाव प्रभुपाद लेक्चर शुणे तार की पॉइंट गुड़ा सूक्ष्म सूक्ष्म रहस्य दे, से धरी पकड़े भक्ति हे। आम कौ ओवरअल शुणी दौचे कि पढ़ी दौचे से मुंड पशुनि, आम जो अभ्यास एत वर्ष भक्ति कलापर जो स्थित से स्थित रही से प्रथम क्लास बस लोक स्ट्रगल कर कहीं कहीं एत वर्ष जप कले, एत वर्ष मुझे कले सेवा कले कले, तथा काम क्रोध रही, तथा पद पदवी प्रति आम मन लालसा रही, तथा जो भौतिक अवस्था थी पुणी आसीगला। से भगवान कहले भगवत गीतार द्वितीय द्वितीय अध्याय प्राय अच्छी मात्रा स्पर्शास्तु कौंत्य शीतोष्ण सुख दुखदा आगमा पाइन नित्य स्तांग तितिक्षस्व भारत। ये स्थित स्थितिटा केमती आसो, जे दुखे दुखी हेनी सुखे सुखी हेनी, से कथा बारंबार कही बुद्धि जगह स्थिर हो जाए ना, भगवत आराधना कर मो जीवन लक्ष्य। यहाँ केत मन को आसवनी, प्रभुपाद सुंदर कथा जड़े जे के भक्ति भक्ति जड़े भक्ति रे सिद्धि लाभ कर, केत सिद्धि लाभ कर, एमती नुह ठीक अच्छे बहु वर्ष है भक्त है मंदिर है ब्रह्मचार्य दौर प्रवचन दौर कोड़े वर्ष है तथा स्थित परिवर्तन होनी कहीं आम भाव दीक्षा नहीं गले सब हो ना, से भी हेनी लोक हम ना दीक्षा नहीं दीक्षा नहीं गले हो कि ब्रह्मचारी गृहस्थ हेल्ले सीना समस्या अच्छे, ब्रह्मचारी होगले से समस्या चल जाओ, मुझ स्थिर भाव में भक्ति करी ना, से कोट कोटी भी हेनी ता रहस्यटा धरिया पड़ो, ताले कोट समस्या अच्छे एटा ऑटोमेटिक भी हम नहीं, तुम्हें हम जप कले होटा भी हम नहीं, तुम कॉन्शियसली ट्राए करा पड़ो, पूरा कॉन्शियस रहुचि मोर भूल कोट रहुचि। जेमती गोटे लोक दुकान करुचे बेपार वाणिज्य करुचे से पैसा रोजगार करुचे सब करुचे चलती बेपार चलती, से हिसाब रखुचे केत टा लस होती कहीं कहला, से बंद करा पड़ो,
ତାହେଲେ ଲାଭ ହେବନି, ଆପଣ ବେପାର ଚାଲିଥିବ କିଛି ଲାଭ ହେବନି। ସେଇଠି ରହିଲା ଗୋଟେ ଦ୍ୱିତୀୟ ଅଧ୍ୟାୟରେ କହିଲେ ତାଂ ତିତିକ୍ଷସ୍ୱ ଭାରତ ଜଷ୍ଟ ଟଲରେଟ୍, ସହିଯା। ଖରା ଆସୁଛି, ଯେଉଁ ଗ୍ରୀଷ୍ମ ଋତୁ ଆସିଲା ଚାଲିଗଲା, ଶୀତ ଆସିଲା ଚାଲିଗଲା, ବର୍ଷା ଆସିବ ଯିବ, ନିନ୍ଦା ଆସିବ ଯିବ, ପ୍ରଶଂସା ଆସିବ ଯିବ, ମୋତେ ସେଥିରେ ବ୍ୟତିବ୍ୟସ୍ତ ହେବ ନା, ସହିଯା। ଅର୍ଜୁନ କାହିଁ କହିଲେ ସହିଯା ବୋଲି ନା, ସହିଗଲେ କ'ଣ ଆସେ ନା ଜ୍ଞାନ ଭୂମିକାକୁ ଆସିବ, ମୁଁ ଶରୀର ନୁହେଁ ମୁଁ ଆତ୍ମା। ଏଇ ଜ୍ଞାନ ନ ଆସିଲା ପର୍ଯ୍ୟନ୍ତ ଜୀବ ଭକ୍ତି କରିପାରିବ ନାହିଁ, ଜପ କରିବା ଏସବୁ କରିବା ବାହ୍ୟ ଢଙ୍ଗ ହୋଇଯିବ, କେବଳ ଢଙ୍ଗ ହୋଇଯିବ। ସେଇଥିପାଇଁ ସେ କହିଲେ ଯେ କି ମଦ ଭକ୍ତି ଲଭତେ ପରାମ, କ'ଣ ସେଇଟା ପ୍ରଥମଟା, ମଦ ଭକ୍ତି ଲଭତେ ପରାମ, ବ୍ରହ୍ମଭୂତ ପ୍ରସନ୍ନ ଆତ୍ମା ନ ଶୋଚତି ନ କାଂକ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ ଭକ୍ତି ଲଭତେ ପରାମ। ସେ ପ୍ରଥମ କଥା କହିଲେ ବ୍ରହ୍ମଭୂତ ଅବସ୍ଥାକୁ ଯିବାକୁ ପଡ଼ିବ। ଏସବୁ ଗୋଟେ ଭଗବତ ଗୀତା ସବୁ ବିଭିନ୍ନ ଟର୍ମ ବ୍ୟବହାର କରୁଛନ୍ତି, କିନ୍ତୁ ତାକୁ ଭଲ ଭାବେ ଆନାଲିସିସ୍ କରିବେ, ଶେଷରେ ସେଇଆ କୁହାଯାଉଛି ଗୋଟେ ଲୋକକୁ ସ୍ଥିର ହେବାକୁ ପଡ଼ିବ, ମାନେ ଓଡ଼ିଆ ଭାଷାରେ କଞ୍ଚା ଓଡ଼ିଆ ଭାଷାରେ କହିଲେ ସେ ଲୋକକୁ ସ୍ଥିର ହେବାକୁ ପଡ଼ିବ, ସ୍ଥିର ହେବାକୁ ପଡ଼ିବ। ସେ କହିଲେ ବ୍ରହ୍ମଭୂତ ପ୍ରସନ୍ନାତ୍ମା, ପ୍ରସନ୍ନାତ୍ମା ହେବାକୁ ପଡ଼ିବ। ପ୍ରସନ୍ନ କାହାକୁ କହନ୍ତି, ସଂସ୍କୃତ ଶବ୍ଦ ଦେଖି ଭଗବତ ଗୀତାରେ ଶବ୍ଦ ଲାଗି ପ୍ରତ୍ୟେକ ଶବ୍ଦର ବହୁତ ମିନିଂ, ତାକୁ ଆନାଲିସିସ୍ କରାଯାଉନି। ଦେଖିବେ ଜଣେ ଟୀକା ଯେଉଁ ଲେଖିଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ବଳଦ ବିଦ୍ୟାଭୂଷଣ ଟୀକା ଲେଖିଛନ୍ତି, ସେ ଗୋଟେ ଶବ୍ଦକୁ ନେଇକରି ବହୁତ ଜିନିଷ ଲେଖିଛନ୍ତି, କାରଣ ଭଲ ବୁଝିବାକୁ ପଡ଼ିବ। ଭଗବତ ଗୀତା ଭଲ ଭାବରେ ନ ବୁଝିଲେ ଭାଗବତ ଚୈତନ୍ୟ ଚରିତ୍ରମଧ୍ୟ ଆମେ ଶୁଣିଦେଉଛୁ, ଗପ ଶୁଣିଦେଉଛେ, କିନ୍ତୁ ତାଙ୍କର ହୃଦୟ ଭିତରେ ପଶୁ ତତ୍ତ୍ୱଟା ବୁଝିଲେ ଆପଣ ହୃଦୟରେ ପରିବର୍ତ୍ତନ ଆସିବାରେ ପ୍ରକୃତିରେ ଏତେ କଥା କୁହାଯାଉଛି। ପ୍ରସନ୍ନ ଶବ୍ଦର ଅର୍ଥଟା କ'ଣ, ସୁଖ ଶବ୍ଦ ଅଲଗା, ପ୍ରସନ୍ନ ଶବ୍ଦ ଅଲଗା। ବଢ଼ିଆ ଲାଗିଲା, ମନେକର ଆପଣ ଭୋକ ଲାଗୁଛି, ଏଠି ସବୁ ପୁରୀ କ୍ଷୀରି ସବୁ ଥୁଆ ହେଇଛି, ଖାଇଦେଲେ ସେଇଟା ପ୍ରସନ୍ନ ନୁହଁ, ଇନ୍ଦ୍ରିୟ ସୁଖ ହେଇଗଲା। ପ୍ରସନ୍ନ କାହାକୁ କହନ୍ତି ନା, ଦୁଃଖରେ ମନ ସଖରେ ମନ ବିଚଳିତ ହେଉନି, ନିନ୍ଦା ଆସିଲେ ମନ ବିଚଳିତ ନାହିଁ କି ପ୍ରଶଂସା ଆସିଲେ ମଧ୍ୟ ବିଚଳିତ ନାହିଁ, ପ୍ରସନ୍ନ ସେ ଲୋକ, ତାକୁ କେହି ନିନ୍ଦା କରିପାରିବେନି, ତାକୁ କେହି ଦୁଃଖ ଦେଇପାରିବେନି। ଯସ୍ମା ନୋଦ୍ବିଜତେ ଲୋକ ଲୋକା ନୋଦ୍ବିଜତେ ଚାହ, ଆଗକୁ ସେ ଶୋକ କହିବେ। ଆମେ ଭକ୍ତି କରୁଛେ କିନ୍ତୁ ଶେଷରେ ଏଇ ସ୍ଥିତିକି ଆସିବାକୁ ପଡ଼ିବ, ଏଇଟା ନ ଆସିଲା ପର୍ଯ୍ୟନ୍ତ ଏ ବହୁତ ଦିନ ଏମିତି ଚାଲିବ। ଏଇ ପ୍ରଭୁପାଦ କହିଲେ ମିଲିୟନ୍ସ ଅଫ୍ ଲାଇଫ୍ସ, କୋଟି କୋଟି ଜନ୍ମ ବିତିଯିବ ସେଇଠି ଠିଆ ହେଇଥିବେ, ଡଙ୍ଗା କାତ ମାରିଲେ କ'ଣ ହେବ, ସେଇଟା ଲଙ୍ଗରଟା ବନ୍ଧା ହେଇଛି ତାକୁ ଫିଟେଇବାକୁ ପଡ଼ିବ। ସେଥିପାଇଁ କହିଲେ ତାଂ ତିତିକ୍ଷସ୍ୱ ଭାରତ, ଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସେଇଥିପାଇଁ ଦେଖି ଆଶ୍ରମରେ ହେଉ ଭକ୍ତ ହେଲା ପରେ ମଧ୍ୟ ମନ ସେଇ ଯେଉଁ କାମ ଯେ କ୍ରୋଧ ଯାହା ଅଛି ସେ ସେମିତି ରହିଛି, କାହିଁ ପରିବର୍ତ୍ତନ, ସେ କନସିୟସ୍ ନୁହଁ କ'ଣ କରୁଛି, କନସିୟସ୍ ନୁହଁ। ଯେମିତି ଆପଣ ରୋଡ୍ କ୍ରସ୍ କରୁଛନ୍ତି, ରୋଡ୍ କ୍ରସ୍ କଲା ପରେ କଲାବେଳେ କ'ଣ ପୁରା କନସିୟସ୍, ଗାଡ଼ି ଆସିଲା କି ସବୁ ଦେଖି ଦେଖି ଯାଉଛନ୍ତି, ସେ ଲୋକ ପ୍ରତ୍ୟେକ ଷ୍ଟେପ୍ ପକାଉଛି କନସିୟସ୍ ହେଇ ପକାଉଛି, କିନ୍ତୁ ଯେତେବେଳେ ପାର୍କରେ ଚାଲୁଛନ୍ତି କୌଣସି ଷ୍ଟେପ୍ ପ୍ରତି ଆମର କନସିୟସ୍ ନୁହନ୍ତି, ପବନ ଦେଉଛି, ଗପସପ ଚାଲିଛି, ମଟର ଚୋବଉଛେ, କଥାବାର୍ତ୍ତା ହେଉଛେ, କରୁଛେ କରୁଛେ, ସେ ଲୋକ କନସିୟସ୍ ନୁହଁ ମୁଁ ଚାଲୁଛି ବୋଲି, କିନ୍ତୁ ରୋଡ୍ କ୍ରସ୍ କଲାପରେ କନସିୟସ୍ ରହୁଛି। ସେମିତି ଭକ୍ତିର ଗୋଟେ କ୍ଷୁରଧାର ପରି, ଆମେ କାହାକୁ କେତେ କ'ଣ କହିଦେଉଛେ, କାହା ବିଷୟରେ ଗପି ଦେଉଛେ, କାହାକୁ ନିନ୍ଦା କରିଦେଉଛେ, କନସିୟସ୍ ବି ନୁହଁ ଏଇଟା ବୈଷ୍ଣବ ଅପରାଧ ବୋଲି, କନସିୟସ୍ ବି ନୁହଁ, ତାହେଲେ ଲୋକ ସିରିୟସ୍ ନୁହଁ ସେ ଲୋକ। ଆମେ ବୈଷ୍ଣବ ମାର୍ଗକୁ ଆସିଲେ କିଏ ପଦେ କଥା କହିଲେ ସହିବା କଥା, କିନ୍ତୁ ସାଙ୍ଗେ ସାଙ୍ଗେ ରିଆକ୍ଟ ବି ହେଉଛେ, ତା ମାନେ ଆମେ କନସିୟସ୍ ନୁହଁ, ଗୋଟେ ଭୁଲ କରିଦେଉଛେ କନସିୟସ୍ ନୁହଁ, ତାହେଲେ କେମିତି ପରିବର୍ତ୍ତନ ହେବ, ଖାଲି ତିଳକ ମାରିଦେଲେ ହେଇଯିବ ନା ଦୀକ୍ଷା ନେଇଗଲେ ହେଇଯିବ, ନ ଖାଲି ତାଙ୍ଗ ତିତିକ୍ଷ ସବାର ବି କନସିୟସ୍, ତୁ କ'ଣ କରୁଛ, ପରିବର୍ତ୍ତନ ହେବାକୁ ଆମେ ଏଠିକି ଆସିଛେ। ଏଇଟା ହସ୍ପିଟାଲ ଯାହା କୁହନ୍ତି, ଏଠି କୌଣସି ଲୋକ ଶୁଦ୍ଧ ଲୋକ ନାହାନ୍ତି, ଶୁଦ୍ଧ ଭକ୍ତ ଯେ ସେ ଡାକ୍ତର, ଆମେମାନେ ସମସ୍ତେ ରୋଗୀ, ଆଉ ରୋଗୀ ବୋଲି ସେ କନସିୟସ୍ ହେବା ଦରକାର, ତାହେଲେ ତା'ର ହୋପ୍ ଅଛି। ପ୍ରଭୁ ଗୁରୁଦେବ କହନ୍ତି ଯଦି ଜଣେ ଜାଣିପାରୁଛି ମୋ ଶରୀରରେ ରୋଗ ଅଛି, ତାହେଲେ ସେଇଟା ଦେଖନ୍ତୁ ତା'ର ଭରସା ଅଛି, କି ଯେ ଲୋକ ଜାଣିପାରୁନି ଭୁଲ କରିଚାଲିଛି ସେ ଲୋକ କହୁଛି ନାହିଁ ଠିକ୍ ଅଛି, ତା ମାନେ ସେଇଟା ହୋପ୍ଲେସ୍ କେସ୍, କ୍ୟାଲସ୍ ସେ ଲୋକ, ହେବନି ତା'ର କେବେ। ଭକ୍ତି କରୁଛି ମାନେ କନସିୟସ୍ ରହୁଛି, ଜପ କରୁଛି କନସିୟସ୍ ରହୁଛି, ବୈଷ୍ଣବ ସହିତ ଡିଲିଂ କରୁଛି କନସିୟସ୍ ରହୁଛି, ନାରୀ ସହିତ ଡିଲିଂ କରୁଛି କନସିୟସ୍ ରହୁଛି, ନା ଏ ମୋତେ ମୋ ସ୍ଥିତି କ'ଣ ସେଇଟା ଦେଖିବାକୁ ପଡ଼ିବ, ତାହେଲେ ପରିବର୍ତ୍ତନ ହେବ, କିଛି ସବଷ୍ଟାନ୍ସିଆଲ କିଛି ଗୋଟେ ନୋଟିସିଏବଲ୍ ଚେଞ୍ଜ ଆସିବ ତୁମର, ହଁ ମୋର ଏଇଟା କିଛି ବାଟ ଏତିକି ଥିଲା ଏତିକି ହେଲାଣି, ବର୍ଷେ ଭିତରେ ଏତିକି ହେଲାଣି, ସହିବା ଶକ୍ତି ବଢ଼ୁଛି, କାହାକୁ ନିନ୍ଦା କରୁନି, ଜାଣିବେ ସେ ଲୋକ ଉନ୍ନତି କରୁଛି, ଆସୁନି
बहु कष्ट जिनस से भगवान कहीं कहे कहे मनु ख तुम जप कर से हम नहीं भागवत शुण से हम नहीं से लोक कनसीय हवा दरकार मुझे यहाँ ये कहले तांगीक्ष भारत ना स्थित स्थिति मोटे आसा स्थित स्थिति न आसला माने भक्ति करूनी भक्ति करूने कहीं से कौ समय रिएक्टिव हेना से कह स्थित प्रज्ञ सका भाषा समाधिस्त केशव स्थित किंग प्रभासे किसी त्रजे त किंग ये प्रश्न उत्तर प्रथम प्रश्न कहे जो मैंने अर्जुन पचारा क्या जो मैंने स्थित अच्छा त्रिगुण रु अतिक्रम कर काम क्रोध रशवर्ती नुंति जो मैंने सुख दुख से सब स्थिर रोचान से लोक केमिता से लोक बाबाजी थोड़ा नाली कपड़ा पिंध प्रवचन दौथ कि सन्यासी ना कि बेस पोषा कथ कि कहले कहे जीए हम से भगवदगीता गोटे शब्द लगे जे एनी वन से गृहस्थ ब्रह्मचारी सन्यासी जति किसी कहले कहे जीए यहाँ मोर निर्देश को पालन करन हम कहे स्थित प्रज्ञ सका भाषा आप स्थित प्रज्ञ कथा कौन से लोकर भाषा भाषा कहले तार लक्षणटा कौन लक्षण केमती कहले स्थित प्रज्ञ सका भाषा समाधिस्त के सब स्थित घिंग स्थित धी कि प्रभासे से कौन प्रभासे से कौ भाषार कथबार्ता हुए लक्षण कौन से कि प्रभासे किमासी तो ब्रजे कि बसला बेले केमती बसे मान जो जगह रहुचे केमती रहुचे आ ब्रजेता केम से चला बुला केमती कर डिलिंगसटा केमती करेंटीपाई कौन कौन ना यहाँ प्रथम प्रश्न उत्तर यहाँ कहले भगवान उत्तर दे श्री भगवान उवाच प्रजहाति जदा कामान सर्वान पार्थ मनोगता आत्मन्येव आत्मनातुष्ट स्थित प्रज्ञस्तदोच्यते ये कौन प्रजहाति जदा कामान सर्वान पार्थ मनोगता प्रजहाति कहे त्याग करन भितर समस्त कामना को त्याग कामना कहले दु प्रकार जिन कामना हूँ कामना को त्याग करें कौन से लोग कामना त्याग करें जेहेतु आम मनुष्य मनुष्य तो छाड़ आम जीव जीव मान निश्चित स्वभाव हूँ डिजायर कर कामना कर कामनाटा कामना जो शुद्ध कामना हाँ आ गए स्वार्थ तर स्वार्थ रही से कामना अच्छे से कामना कह जाए जो सो सुख बांछा रोचे कामना कह जा कृष्णकर सुख बांछा को प्रेम कह जाटा शुद्ध कामना जीव कामना कर कामना न करके रहे प्रजहाति जदा कामान सर्वान पार्थ मनोगतान हे पार्थ जे समस्त प्रकार मनोगतान कामान कामन केमती ना मनोगतान मनोगतान कहले हे मन द्वारा जो परिचालित जो कामना देख मन सब कामना आसे कौन देखीदे मुझे ये जिनसा पाती कि सब मन मतलब कामना आनर काम है दुटा काम गोटे रिजेक्टिंग एंड आक्सेप्टिंग एंड रिजेक्टिंग कौन संकल्प विकल्प सब गोटे जिन ग्रहण कर पुणी त्याग कर मन सब ग्रहण कर पुणी त्याग कर यहाँ भल लगुच किस समय चिंता कर ना ये भल नुह देखिए आप जेकोसी वस्तु देखु आप जो मोबाइल फोन टा कि से दिन भल लगे आउ जन भल जिन देखीदे ना यहाँ भल नुह से भल पुणी कामना पर सब जिन जो कपड़ा किणतु जो घर किणतु जो जहाँ को बहुत करूँ सब मन कामना आक्सेप्टिंग रिजेक्टिंग मानने संकल्प करुच्ची विकल्प हो जा संकल्प विकल्प को नहीं भितर कामना से कामना को से पूरण करने चेष्टा कर स्वसुख बांछा रोचे निज सुख बांछा रोचे से स्वसुख बांछा से कामना यहीटा को जो भक्त त्याग करज सुख कि नहीं तो कहा सुख देखु से कृष्ण का सुख आ कृष्ण का सुख सीधा देखिपर नहीं से गुरु का सुख देखु गुरु का सुख देखु कहीं कृष्ण को सीधा साल जीव सुखी कर योग्यता ना भगवान को आम देखुने जस्य प्रसादाद भगवत प्रसाद जस्य प्रसादान नगति को तोपी प्रभुपात कौन जो तुम्हें देखुच तुम गुरु यदि तुम पर संतुष्ट अच्छा जानव जो भगवान से संतुष्ट तुम्हें सीधा जो मोदी को आम देखुचे जानूता आम सीधा साल कौन प्रकार संपर्क नहीं आमर नेक्स्ट अफिसर ये अच्छा किए मेयर हूँ किए कौन काउनसिलर हूँ सहित आम संपर्क कि गाँव रही आप सरपंच सहित संपर्क सी मोदी रिप्रेजेटेटिव से लोक संतुष्ट अच्छी जानवे हायर अफिसर से संतुष्ट अच्छा
କାରଣ ତାଙ୍କ ନିର୍ଦ୍ଦେଶଟା ସିଏ ପାଳନ କରୁଛନ୍ତି। ଜଣେ ଯେତେବେଳେ ଗୁରୁଙ୍କର ନିର୍ଦ୍ଦେଶକୁ ପାଳନ କରୁଛି, ଗୁରୁଙ୍କର ଆଦେଶକୁ ପାଳନ କରୁଛି, ଜାଣିବ ସେ ଯଦି ଆପଣ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି ତାହେଲେ ସେ କୃଷ୍ଣ ସନ୍ତୁଷ୍ଟ ଅଛନ୍ତି, ତା ମାନେ ସେ ଗୁରୁଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି। ଏଇଟା ସବୁ ସମୟରେ ଦେଖିବାକୁ ପଡ଼ିବ ଯେଉଁମାନେ ଭକ୍ତ ହେଲେଣି। ଏଇ ଜିନିଷଟା ମୁଖ୍ୟ ଜିନିଷ। ସ୍ୱସୁଖ ବାଞ୍ଛା ନାହିଁ, ନିଜ ସୁଖ ବାଞ୍ଛା ନାହିଁ, ଏଇଟା ଗୋଟେ ପ୍ରକାର ତପସ୍ୟା ଯେ ମୋତେ ଯେଉଁଟା ଭଲ ଲାଗୁଛି ସେଇଟା ଆପଣ କରିବେନି, କିନ୍ତୁ ତାଙ୍କୁ ଯେଉଁଟା ଗୁରୁଙ୍କୁ ଭଲ ଲାଗୁଛି ସେଇଟା କରିବେ। ବିରାଟ ତପସ୍ୟା ଏଇଟା, ଆପଣ କରନ୍ତୁ, ଟ୍ରାଏ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ବଡ଼ ତପସ୍ୟା ଏଇଟା। ଏପରି କ'ଣ ଯେଉଁ ଆମେ ଯେଉଁ ଦୀକ୍ଷା ନେଇଛେ, ଗୁରୁ ଗ୍ରହଣ କରିଛେ, ଆପଣ ଚିନ୍ତା ମଧ୍ୟ ନିଜ ଇଚ୍ଛାରେ କରିପାରିବେନି, କାମ କରିବା କଥା ଅଲଗା କଥା, ମନ ଭିତରେ ଯେଉଁ ଆସୁଛି ଚିନ୍ତା ଆସୁଛି ସେଇଟା ମଧ୍ୟ ଗୁରୁ ଯେମିତି କହିଛେ ସେମିତି ଚିନ୍ତା କରିବେ, ତାହେଲେ ଚିନ୍ତା କଲେ ଆପଣଙ୍କୁ ସମସ୍ତେ ସବୁବେଳେ କଣ୍ଟ୍ରୋଲ୍ଡ ହେବେ, ଇଣ୍ଡିପେଣ୍ଡେନ୍ସ ନାହିଁ। ଆଉ ଅର୍ଜୁନ ସେୟା କଲେ ନା, ଶିଷ୍ୟସ୍ତେୟଂ ସାଧିମାଂ ତ୍ୱାଂ ପ୍ରପନ୍ନ। ଏଇ ସ୍ଥିତିକି ନ ଆସିଲା ପର୍ଯ୍ୟନ୍ତ ଭଗବାନ ଗ୍ରହଣ କରିବେନି, ତେଣୁ ଏଇଟାକୁ ହିସାବ କରିବେ ସବୁବେଳେ, ଏଇଟା କରିବା ଦରକାର। ଆମ ଚିନ୍ତାଧାରା, କାୟ ମନ ବାକ୍ୟ ସବୁ ଦେଇଛି ତାଙ୍କୁ। ଆମେ ଯେକଣ ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମ। ଯେତେବେଳେ ଦୀକ୍ଷା ନେଲେ, ଦୀକ୍ଷା ମାନେ କ'ଣ, ସରେଣ୍ଡର ହେଲି ମୁଁ ଆପଣଙ୍କର, ଆଉ ମୋର କିଛି ଇଣ୍ଡିପେଣ୍ଡେଣ୍ଟ ଅର୍ଜୁନ ସରେଣ୍ଡର। ଦୀକ୍ଷା ମାନେ ଯେଉଁ ହୋମ କର୍ମ କରିବା, ଏ କରିବା, ଲଣ୍ଡା ହୋଇକି ଭଲ କପଡ଼ା ପିନ୍ଧିକିରି ବସିବା ନା, ଏଇସବୁ ଗୋଟେ ଫର୍ମାଲିଟିଜ୍। ଶରଣାଗତି ହେଇଛି ନା ନାହିଁ, ଯେମିତି ଗୋଟେ ପୁଅ ଝିଅ ବିବାହ କରିବା ପୂର୍ବରୁ ସବୁ ଆସନ୍ତି ବ୍ୟାଣ୍ଡ ପାର୍ଟି ଆସୁଛି, କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକ, ବ୍ରାହ୍ମଣ ଡାକ, ଏଇଟା ବିରାଟ ହୋମ ହେବ, ରାତି ରାତି ହୋମ ହେବ, ସେଗୁଡ଼ା ସବୁ ଫର୍ମାଲିଟିଜ୍। ବନ୍ଧୁବାନ୍ଧବ ଆସିବେ, ବ୍ରାହ୍ମଣ ଆସିବେ, ଏଇଟା ଫର୍ମାଲିଟିଜ୍। କିନ୍ତୁ ଯଦି ପୁରୁଷ ସ୍ତ୍ରୀ ପୁଅ ଝିଅର ଭଲ ସମ୍ପର୍କ ନ ରହିବ, ସେ ବିବାହର ମାନେ କ'ଣ? ମନେକର ସେ ବିବାହ କଲେ, 2 କୋଟି ଟଙ୍କା ଖର୍ଚ୍ଚ କଲେ, ତାପରେ ମାସେ 2 ମାସ ଯାଇନି ଝଗଡ଼ା ହେଲାଣି, ସେ ବିବାହର ମାନେ କ'ଣ? ତେଣୁ ଏଗୁଡ଼ା ସବୁ ଫର୍ମାଲିଟିଜ୍, ଫର୍ମାଲିଟି। ଅର୍ଜୁନ ସେଠି ବସି ଦୀକ୍ଷା ନେଲେନି, ସେଠି ହୋମ କରାଗଲାନି, ଶିଷ୍ୟସ୍ତେହଂ ସାଧିମାଂ ତଂ ପ୍ରପନ୍ନମ୍। ଚୈତନ୍ୟ ମହାପ୍ରଭୁ ତଳେ ଦୀକ୍ଷା ଦେଲେ ସନାତନ ଗୋସ୍ୱାମୀ ରୂପ ଗୋସ୍ୱାମୀକି, ସିଏ ଏମିତି ହୋମ କରିକି ଡାକିକିରି ଦେଲେନି, ସେଇଠି ସେ ନାଁ ଚେଞ୍ଜ କରିଦେଲେ। ଦାବିର ଖାସ ଦବିର ଖାସ ସକର୍ମ ଲେଖିଥିଲା, କହିଲେ ତୁମେ 2 ଜଣ ମୋର ସେବକ, ତାଙ୍କ ନାଁ ସନାତନ ଗୋସ୍ୱାମୀ ରୂପ ଗୋସ୍ୱାମୀ ଦେଇଦେଲେ, ଯେଉଁମାନେ ସବୁ ଦୀକ୍ଷା ନେଇଛନ୍ତି। ସେଠି କିଛି ଫର୍ମାଲିଟି, ସବୁ ଯୋଗ୍ୟ କର୍ମ, ସେସବୁ ଫର୍ମାଲିଟିସ୍, କେବଳ ଗ୍ରହଣ କରୁଛି ନା ନାହିଁ ସେଇଟା ହେଉଛି ମୁଖ୍ୟ। ଗୁରୁଙ୍କ କଥା ଗ୍ରହଣ କରୁଛି ନା ନାହିଁ, ତାଙ୍କର ଆଜିଠାରୁ ମୋ ନିଜର ସୁଖ ପାଇଁ ମୁଁ କିଛି କରିବିନି, କାୟ ମନ ବାକ୍ୟରେ ମୁଁ ଆପଣଙ୍କର ସ୍ୱାର୍ଥ ସାଧନ କରିବି। ଆଉ ଗୁରୁ ପ୍ରଭୁପାଦ କହୁଛନ୍ତି, ଗୁରୁଜୀ ତାଙ୍କ ନିଜ ସ୍ୱାର୍ଥ କିଛି ଚାହାନ୍ତିନି, ସେ କୃଷ୍ଣଙ୍କ ସ୍ୱାର୍ଥ ପାଇଁ ଗୁରୁ ହୋଇଛନ୍ତି। ଗୁରୁ ମଧ୍ୟ ସେ ନିଜ ସ୍ୱାର୍ଥ ପାଇଁ, ନିଜର ଗୋଟେ ବାହାବାହା ନେବା ପାଇଁ, କି ଶିଷ୍ୟ ଉପରେ ଜାହିର କରିବା ପାଇଁ, ଶାସନ ଜାହିର କରିବା ପାଇଁ ସେ ଗୁରୁ ହୋଇନାହାନ୍ତି, ସେ କୃଷ୍ଣଙ୍କ ନିର୍ଦ୍ଦେଶରେ ଗୁରୁ ହୋଇଛନ୍ତି। ଜଣେ ବଦ୍ଧ ଜୀବକୁ ବୈକୁଣ୍ଠକୁ ନେବେ, ଯଦି ଗୁରୁଗିରି ନ କରିବେ କେମିତି ଯିବ ବଦ୍ଧ ଜୀବ? ଯଦି ଆପଣଙ୍କର ଭୟଟା ନ ରହିବ ଗୋଟେ ଲୋକ ପ୍ରତି, ଆପଣ ତା ମାନିବେ କି? ସେଇଥିପାଇଁ ଗୁରୁଗିରି କରୁଛନ୍ତି ସେ ଗୋଟେ ବଦ୍ଧ ଜୀବକୁ। ସାଧାରଣ ଯେଉଁମାନେ ସବୁ ଶିଷ୍ୟ ହୋଇଛନ୍ତି, ସବୁ ପ୍ରାୟ ଅମାନ୍ୟ ନା, ୱାଇଲ୍ଡ ଆନିମଲ୍ସ ଯେମିତି ନା, ସେମାନଙ୍କୁ ସବୁ କଣ୍ଟ୍ରୋଲ୍ କରୁଛନ୍ତି, ଗୁରୁ ଦୀକ୍ଷା ଦେଇକି ତାଙ୍କୁ ଶାସନ କରିକି ତାକୁ କଣ୍ଟ୍ରୋଲ୍ କରୁଛନ୍ତି ନା। ଆଉ ନହେଲେ ସାଙ୍ଗର ନହେଲେ ପ୍ରାୟ ସମସ୍ତେ ଆମେମାନେ ସବୁ ବୁଲୁଥିଲେ, ଯାହା କୁହନ୍ତି ବଣୁଆ ପଶୁ ଆଜ୍ଞା ନା, ଗୁରୁ କଣ୍ଟ୍ରୋଲ୍ କରୁଛନ୍ତି। ସେଇଥିପାଇଁ ସେ କହିଲେ, ସେ ଯେତେବେଳେ ସେ ଶରଣାଗତ ହେବ, କାୟ ମନ ବାକ୍ୟରେ ସବୁ ମୁଁ ଆପଣଙ୍କୁ ଦେଲି, ସେତେବେଳେ ଗୁରୁଙ୍କ ନିର୍ଦ୍ଦେଶରେ କାମ କରିବ। ଆଉ ଚିନ୍ତା ମଧ୍ୟ ସେ ଅନ୍ୟ ପାଇଁ, ଚିନ୍ତା ମଧ୍ୟ, ଚିନ୍ତା ବି ଯାହା କରିବ ସେ ଗୁରୁଙ୍କ ଅଲଗା କିଛି ଚିନ୍ତା କରିବନି। ଏଇଟା କହିଲା ପରେ ସେ କହୁଛି, ପ୍ରଜହାତି ଯଦା କାମାନ ସର୍ବାନ୍ ପାର୍ଥ ମନୋଗତାନ ମନୋଗତାନ। ମନରୁ ଯେଉଁଠୁ କାମନା ସବୁ, କାରଣ କାମନା ଉଦୟ ହେଉଛି ମନରୁ କାମନା ଉଦୟ ହେଉଛି, କହିଲେ ସମସ୍ତ କାମନାକୁ ତ୍ୟାଗ କରିଛି, ମନରୁ ଯେଉଁ କାମନା ଆସୁଛି, ଆଉ ଆତ୍ମାରେ ସନ୍ତୁଷ୍ଟ। ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, ଆତ୍ମାରେ ସନ୍ତୁଷ୍ଟ କହିଲେ, ଏ ଜଗତରେ ପ୍ରତ୍ୟେକ ଲୋକ ବାହ୍ୟ ବସ୍ତୁରେ ସନ୍ତୁଷ୍ଟ ହେବା ପାଇଁ ପ୍ରଚେଷ୍ଟା ଚାଲିଛି, ଭଲ କପଡ଼ା, ଭଲ ଗାଡ଼ି, ଭଲ ସ୍ତ୍ରୀ, ଭଲ ଘର, ତା ସନ୍ତୁଷ୍ଟତା କେଉଁଠି? କାମନାକୁ ସନ୍ତୁଷ୍ଟ ବାହାରେ ସନ୍ତୁଷ୍ଟ ହେବା ପାଇଁ, ଆତ୍ମାରେ ସନ୍ତୁଷ୍ଟ। ସେଇଥିପାଇଁ ଭଗବତ ଗୀତାରେ ବହୁତ ଜାଗାରେ ଲେଖୁଛନ୍ତି, ଆତ୍ମାରେ ସନ୍ତୁଷ୍ଟ। ଆତ୍ମାରେ କେତେବେଳେ ଜଣେ ସନ୍ତୁଷ୍ଟ ହେବ ନା, ଯେତେବେଳେ ତା'ର ମନଟା ଶୁଦ୍ଧ ହେବ, ଆତ୍ମାଟା ସ୍ୱାଭାବିକ ଭାବେ ଶୁଦ୍ଧ, ମନଟା ଶୁଦ୍ଧ ହେବ। ଏ ଦୁଇଟା, ଏ ଆତ୍ମା ଓ ମନ
ଯାହା କହନ୍ତି ମିଳିମିଶି କାମ କରିବେ, ତାଙ୍କର ଗୋଟେ ଲକ୍ଷ୍ୟ ହେବ ଗୋଟେ। ବର୍ତ୍ତମାନ କ'ଣ ଆତ୍ମା ଗୋଟେ କଥା କହୁଛି, ମନ ଆମର ଅଲଗା କଥା କହୁଛି। ମନ ଚାହୁଁଛି ଇନ୍ଦ୍ରିୟ ଭୋଗ କରିବା ପାଇଁ, କିନ୍ତୁ ଆତ୍ମା ଚାହୁଁଛି ଏଠି ଭଗବତ ସେବା କରିବା ପାଇଁ। ସେଇଥିପାଇଁ ଏଇଟା କ୍ଲାସ୍ କରୁଛି। ସେଥିପାଇଁ ଗୋଟେ ଯାହା କହନ୍ତି ଗୋଟେ କ'ଣ ଗୋଟେ ଅସ୍ୱାଭାବିକ ସ୍ଥିତିରେ ଆମେ ସବୁବେଳେ ରହୁଛେ। ଆମେ ଗୋଟେ କାମ କରିବା କଥା, ଆତ୍ମା ହିସାବରେ ଗୋଟେ କାର୍ଯ୍ୟ କରିବା କଥା, ଭଗବତ ସେବା କରିବା କଥା, କିନ୍ତୁ ମନ ଆମକୁ ସଂସାର ସେବାରେ ଲଗାଇ ଦେଉଛି। ସେଥିପାଇଁ ଆମେ କୌଣସି ପ୍ରକାର ସ୍ଥିତିରେ ସ୍ଥିର ହୋଇପାରୁନି। କହିଲେ ଆତ୍ମାରି ସନ୍ତୁଷ୍ଟ, ଆତ୍ମାରେ ସନ୍ତୁଷ୍ଟ ହେବ। ସ୍ଥିତ ପ୍ରଜ୍ଞା ସ୍ତଦୋଚ୍ୟତେ, ତାକୁ ସ୍ଥିତ ପ୍ରଜ୍ଞା କୁହାଯାଏ। ଏ ଲୋକର ଭାଷା ଏଇଆ, ଏଇ ଭାଷାରେ କଥାବାର୍ତ୍ତା କରେ। ତେଣୁ ଅର୍ଜୁନ ଏ କଥା କହିଲେ। ତାପରେ ଭଗବାନ ଆପରେ ଆଉ ଏଇ ଏଇ ଚାରିଟା ପ୍ରଶ୍ନ ପଚାରିଲେ, ସ୍ଥିତ କିଂ ପ୍ରଭାସିତ କିମାସିତ ବ୍ରଜେଇତ କିଂ। ତାପରେ ସେ ଶେଷ ପର୍ଯ୍ୟନ୍ତ ଭଗବାନ ତାର ଉତ୍ତର ଦେଇ ଚାଲିବେ। କାହିଁକିନା ଗୁରୁ ହେଇଛନ୍ତି ନା, ଗୁରୁ କାମ ହେଲା କ'ଣ, ଗୁରୁଙ୍କର କାମ ହେଉଛି ଶିଷ୍ୟର ସମସ୍ତ ପ୍ରଶ୍ନର ଉତ୍ତର ଦେବେ। ଶିଷ୍ୟ ପ୍ରଶ୍ନ କରିବ, ତାର ସମସ୍ୟା ଆସିବ, ତାର ସନ୍ଦେହ ଆସିବ, ପ୍ରଶ୍ନ କରିବ, ତତ୍ତ୍ୱଗତ ପ୍ରଶ୍ନ, ଆଉ ଗୁରୁ ତାର ତାତ୍ତ୍ୱିକ ଉତ୍ତର ଦେବେ, ତାହେଲେ ଗୁରୁ ହେବେ। ଗୁରୁ ହେଉଛନ୍ତି ଭଗବାନ କୃଷ୍ଣଙ୍କର ପ୍ରତିନିଧି, ଏବଂ ତାଙ୍କର କାର୍ଯ୍ୟ ହେଉଛି ଶିଷ୍ୟର ସମସ୍ତ ସନ୍ଦେହକୁ ଛେଦନ କରିବେ। ଯେତେବେଳେ ଶରଣାଗତ ହୋଇଗଲା, ଶିଷ୍ୟ ପ୍ରଶ୍ନ କରିବ, ବିନୟ ସହକାରେ ପ୍ରଶ୍ନ କରିବ, ଗୁରୁ ତାର ପ୍ରଶ୍ନର ଉତ୍ତର ଦେବେ। ଆଉ ସନ୍ଦେହ ତତ୍ତ୍ୱଗତ ଯଦି ଭ୍ରମ ରହିଗଲା, ତାହେଲେ ଉଦ୍ଧାର ପାଇବା ବହୁତ କଷ୍ଟ। ସେଥିପାଇଁ ଗୁରୁଦେବ ଥିଲାବେଳେ ଜଣେ ପ୍ରଶ୍ନ ଗୁଡ଼ା ପଚାରିଦେବା ଦରକାର। ସବୁ ଯାହା ସମସ୍ୟା ଆସୁଛି, ଯାହା ପ୍ରଶ୍ନ ଅଛି, ପଚାରିବା ଦରକାର। ନହେଲେ ଯଦି ଯେ ଭାଗ ଠିକ୍ ଅଛି, ମୁଁ ମୋର ବୁଝିନେବି, ଭଗବତ ଗୀତା ପଢ଼ି ଭାଗବତ ପଢ଼ି ମୁଁ ନିଜେ ବୁଝିଥିବି, ଉତ୍ତର ବୁଝିବି, ସେମିତି ଜୀବନ ବ୍ୟତୀତ ସେ ଉଦ୍ଧାର ସେ ପ୍ରଶ୍ନର ଉତ୍ତର ପାଇବନି। ସେଥିପାଇଁ କହିଲା, ଶିଷ୍ୟ ସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନ, ମୁଁ ଆପଣଙ୍କ ଶିଷ୍ୟ ହେଲି, ଆପଣ ମୋତେ ଶୋଧନ କରନ୍ତୁ ଏବଂ ମୋତେ ମୋର ରାସ୍ତା ଦିଗ୍ଦର୍ଶନ ଦିଅନ୍ତୁ, ମୁଁ କରିବି କ'ଣ କାର୍ଯ୍ୟ କ'ଣ। ନହେଲେ ଜୀବ ସବୁବେଳେ କନଫ୍ୟୁଜ୍ ହୋଇକି ରହିବ। ଏ ମାୟା ଜଗତରେ ଏ ପ୍ରକାର ଡିଜାଇନ୍ ଭଗବାନ କରିଛନ୍ତି, କୌଣସି ଲୋକ ବୁଦ୍ଧି ସ୍ଥିର ନୁହଁ, ସବୁ ସମୟରେ ବୁଦ୍ଧି ଟଳମଟଳ ହେଉଛି ସବୁବେଳେ, ବେଳେବେଳେ ଯେଉଁଟା ଠିକ୍ ଲାଗୁଛି ପୁଣି ତା ପରବର୍ତ୍ତୀ ଅବସ୍ଥାରେ ଠିକ୍ ନାହିଁ, ସବୁ ସମୟରେ ରହିବ ଏଇଟା। ସେଥିପାଇଁ ନିର୍ଦ୍ଦେଶଟା ଗୁରୁଙ୍କ ଠାରୁ ନେବାକୁ ପଡ଼ିବ ତାକୁ। ଆଉ ଏମିତି ନୁହଁ ଯେ ଠିକ୍ ଅଛି ମୁଁ ଏତେ ବର୍ଷ ହେଲାଣି ଭକ୍ତ ହୋଇଗଲେ ମୋର ଆଉ କାହାର ନିର୍ଦ୍ଦେଶ ଦରକାର ନାହିଁ, ସେମିତି ନାହିଁ। ଯେପର୍ଯ୍ୟନ୍ତ ଜୀବ ବୈକୁଣ୍ଠକୁ ଗୋଲକ ବୃନ୍ଦାବନକୁ ନ ଯାଇଛି, ସେ ପର୍ଯ୍ୟନ୍ତ ଜଣେ ଗୁରୁଙ୍କ ନିର୍ଦ୍ଦେଶରେ କାମ କରିବ, ନହେଲେ ଭୁଲ କରିବାର ବହୁତ ଚାନ୍ସ ଅଛି। ଯେଉଁଠି ଦେଖି ଚିନ୍ତା କରେ, ଭରତ ମହାରାଜ ଏତେ ଭାବସ୍ଥିତି ପାଖକୁ ଚାଲିଯାଇଥିଲେ, ଜୁହା ଜୁହେଇ ବା ମାଲାବାତ ଉତ୍ତମ ଶ୍ଳୋକ ଲାଲସମ, ଭଗବାନଙ୍କର ଆରାଧନା କରିବା ଭକ୍ତି କରିବା ପାଇଁ ଲାଳସା ଆସିଯାଇଥିଲେ। ଲାଳସା ମାନେ ଜାଣିପାରୁଛନ୍ତି, ଲାଳସା ମାନେ କାମନା ନୁହଁ, ଲାଳସା ଗୋଟେ ଜିନିଷ, ଯେମିତି ଖାଦ୍ୟ ପ୍ରତି ଲାଳସା ରହିଛି, ଲାଳସା ଯାହା କୁହନ୍ତୁ ଏକ୍ସଟ୍ରିମଲି ଯାହା କୁହନ୍ତୁ, ସେ ଏଇ ସ୍ଥିତିକି ଚାଲିଯାଇଥିଲେ। ସେମାନେ ଗୃହତ୍ୟାଗ କରିଦେଲେ, କହିଲେ ନାଇଁ ନାଇଁ ଏଇଠି ସମ୍ପୂର୍ଣ୍ଣ, ତାଙ୍କ ସ୍ତ୍ରୀ ସହିତ ତାଙ୍କର ଝଗଡ଼ା ହେଉନଥିଲା କି ପରିବାରରେ କିଛି ଏମିତି ବିପର୍ଯ୍ୟୟ ସୃଷ୍ଟି ହୋଇନଥିଲା, ଯେ ଗୃହତ୍ୟାଗ କରି ସେ ସନ୍ନ୍ୟାସୀ ହେବେ ନା, ସବୁ ଥିଲା ସବୁ। ପୁଣି ସମଗ୍ର ବିଶ୍ୱର ରାଜା ସେ, ତାଙ୍କ ପାଇଁକି ସମସ୍ୟା ନଥିଲା, କିନ୍ତୁ ନାଇଁ ମୁଁ ଏଠି ସମସ୍ତ ସମୟ ହରିକୁ ଦେଇପାରୁନି, ମୋତେ ସବୁ ଦେବାକୁ ପଡ଼ିବ ସମୟ। ତମେ ସମ୍ପୂର୍ଣ୍ଣ ଗୃହତ୍ୟାଗ କରି ଅରଣ୍ୟକୁ ଚାଲିଗଲେ, ପୁଲହ ପୁଲସ୍ତ ଆଶ୍ରମ ରହିଲେ, କିନ୍ତୁ ମୃଗ ଶାବକ ପ୍ରତି କାହିଁ ଆସକ୍ତି ଆସିଲା ତାଙ୍କର, ଦେଖନ୍ତୁ ନିଃସଙ୍ଗ ହୋଇଗଲେ, ନିଃସଙ୍ଗ ହୋଇଗଲେ। ଯଦିଓ ସେ ଶୁଦ୍ଧ ଭକ୍ତି ଆଚରଣ କରୁଥିଲେ, ତଥାପି ସେମିତି ଆମେ କହିବା ଠିକ୍ ନୁହଁ, କାହିଁକି ଭଗବାନ ତାଙ୍କ ଦ୍ୱାରା ଜଗତକୁ ଶିକ୍ଷା ଦେଉଛନ୍ତି। କୌଣସି ଲୋକ ଯଦି ଭାବିବ ମୁଁ ଏ ବହୁ ସମୟ ଦେଖିବି ଭକ୍ତ ଆଶ୍ରମ ଛାଡ଼ି ଦେଇକି ଯାଇକି ଏକୁଟିଆ ଗୋଟେ ଜାଗାରେ ନିର୍ଜନ ଭଜନ କରିବା, ନାଇଁ ସେସବୁ ଠିକ୍ ନୁହଁ, ପ୍ରଭୁପାଦ ମନା କରିଛନ୍ତି। ସେମିତି ସଙ୍ଗ ଭିତରେ ଯେତେ ସମସ୍ୟା ରହିଲେ ମଧ୍ୟ ସଙ୍ଗ ଭିତରେ ରହିବ, ନହେଲେ ଦୁର୍ବଳ ହୋଇଯିବ। ବହୁ ସମୟ ଲୋକ ହୁଅନ୍ତି ଆମେ ତ ଦୀକ୍ଷା ନେଇଛୁ, ଆମର ଘରେ ପୂଜା କରିବା, ଘରେ ଆମର ଭାଗବତ ପଢ଼ିବା, ମନ୍ଦିର ଯିବା କ'ଣ ଦରକାର ନା, ନିଃସଙ୍ଗ ହୋଇଗଲେ ଆଉ ନିଃସଙ୍ଗ ହୋଇଗଲେ ମାୟା ଦ୍ୱାରା ସବୁବେଳେ ଆକ୍ରାନ୍ତ ହୋଇଯିବ ସେ। ଆଉ ମାୟା ବହୁ ଚତୁର ବିଭିନ୍ନ ପ୍ରକାର ବୁଲେଇ ଦେବ, ମାୟା ବହୁ ଚତୁର ବିଭିନ୍ନ ପ୍ରକାର ଜୀବକୁ ଭୁଲେଇ ଦେବ। ଯେତେବେଳେ ଭରତ ମହାରାଜ ସେ
हरिणर सेवा कर आदर कर खानापिना तार जत्न नौ सी शेषर से भाविले कहले आर कहीं नहांती बापा माँ ना मु तार रक्षाकर्ता तेणु मुख्य प्रथम धर्म हूँ गोटे जीव को साहय करवा चिंता कर भगवत आराधना करा जाते यही सी भावुंत शेषर से लिखुं कौन माय भूलिए देला ना ना यहीटा भी करवा दरकार यहीटा भी ठीक कथा यहाँ मैं ये धर्म गोटे कौन जीव को साहय करवा तार कल्याण करवा जत्न नवा यहाँ दरकार यहाँ भी करवा आवश्यक से भूलीगले कहीं असंग होगले कह नए यहाँ भूल बोली कह न दया प्रदर्शन कर गोटे अच्छी तार गोटे सीमा अच्छी भक्ति की बलिदान दे कि दया कर चेष्टा कर बहुत बड़ा त्रुटि बहुत बड़ा से कहते भक्ति को अग्राधिकार ताकू रक्षा कर रखी तापर आज जिते सेवा कर जी जहाँ कर पिता माता सेवा करू जीव को साहय करू तो जनकल्याण करू देश सेवा कर सब भक्ति को रखिक छाड़ी देखिए बड़ी पकईदेक आउ सब जिते भल भाव कले सुधा कहीं ना जीव वैकुंठ को जीवा कहले केवल भगवान को सन्तुष्ट कराया पड़ो आई सी भी कंप्रमाइज कले ताक द्वारा जगत को देखा से जोबले जड़ भरत हेले भरत महाराज मन पड़गल पूर्वजन्म कथा मन पड़गला अरे मोर आज ये अवस्था होवल मु गोटे मृग सापक प्रति आसक्त हो पड़ी से मुक बधिर परी व्यवहार कले से कहीं संग हूँ केवल जन सहित आम तो सोशल इंटराक्शन कथबार्ता हूचे मिसुचे सेतबले जीवर संघ हो आसक्त हो जगत प्रति आसक्ति आसी जाऊँगी से कथबार्ता कले जड़ हो रहीगले कहीं जापारे संघ जो ये अवस्था है मोर दुसंग आ साधु संघटा हूँ गुरुत्वपूर्ण आ विशेषकर गुरु उपस्थित अच्छे गुरु निर्देश निर्देशा पालन करवाटा बहुत गुरुत्वपूर्ण आ गुरु चलीगले से निर्देशा मन पक जब गुरु निर्देशा मन पक प्रभुपात से कहे ना ये भक्ति सिद्धांत सरस्वती गोस्वामी प्रभुपात भक्ति सिद्धांत सरस्वती गोस्वामी मोटे देखी किसी पांच छः थर देखी बेस भी नुह कि जो निर्देश दे से निर्देश को सब मन पका मन पक गए बहुत बड़ सेवा जे कहीं मन पक तो नक लोक कनसीय रोच गुरु सेवा यहाँ करवा कथा मत यहाँ निर्देश देते यहाँ करवा दरकार से गुरु को करुणाता आसो कृपा आसो केवल मन पकेले आईटा दिन से करने चेष्टा कर निश्चित सक्सेस हम प्रभुपा से करते भक्ति सिद्धांत सरस्वती को से करते समस्त एमती कर जीव ये कामना को जय कर माया को जय कर ना गोटे पूरा भवसागर प्रति सागर परी समस्ते डूबी जाऊँ आम कमी सर्वाइव करवा माया विभिन्न प्रकार आसी प्रलोभन करुच्छे विभिन्न प्रकार प्रलोभन आम जापरने बहुत समय चली जाऊे आम हूँ यहाँ ठीक बोली ना गुरु आदेश को चिंता करुच्छे भावुचे शुद्ध बुद्धि आस भर तम से सब समय गुरु रोचे पाखे रहा फिजिकाल प्रक्सीमिटी नुह रिलीजल प्रक्सीमिटी मैंने गुरु को पाखे सेवा कर बड़ कथा नु बड़ कथ हूँ मन पकाचना विषय कनसीय ना ना 1500 किलोमीटर दूर थाओ कि मन पड़ चु गुरु कथा निर्देश को मन पड़ था गुरु पाखे अच्छे ना जीव स्थित प्रज्ञ स्थित कि निज प्रचेषा बल में माया सहित फाइट कर युद्ध कर स्थित प्रज्ञ भी मुझे रागे कि कह कि कह कम क्रोध रू ना सेमती है यहाँ गुरु शक्ति द्वारा से चैनल से पाख ये शक्ति इंजेक्ट हो भरको आसो ताहले से स्थित प्रज्ञ स्थित की समाधि स्थित की आसपार ना आसपार नहीं जीव एक विशेषकर कलिहत जीव प्रति मुहूर्त चित्ततार दुर्बल प्रति मुहूर्त गोटे संकल्प नौ परवर्त मुहूर्त भांगी दौर से कौन स्थित प्रज्ञ स्थित स्थिर हो पार केवे दुर्बल चित्त अति यहाँ केवल संभव से गुरु वैष्णव आचार्य करुणार हो पार रूपा से कहले जस्यास्ति भक्ति से श्लोकर अर्थ को लिखिदेन जस्यास्ति भक्ति भगवत किंचना सर्वे गुणस्तत्र समासते सुरा हराव भक्तस्य कुतः महद्गुणा मनोरथेन असति धावत बही जड़े ये प्रकार जो गुरु वैष्णव निर्देश को पालन करुच्ची तार भक्ति भक्ति पालन कले
ଏଠି ପ୍ରଭୁପାଦ ଲେଖେ ସାଧୁଙ୍କର ଶକ୍ତିରେ ଯେତେ ସଦ୍ଗୁଣ ଗୁଡ଼ାକ ତା ଭିତରେ ପ୍ରବେଶ କରିବ। ପ୍ରଥମ ସେ ଭାବାର୍ଥର ପ୍ରଥମ ଲାଇନ୍ରେ ଲେଖାଯାଉଛି, ସାଧୁଙ୍କର ବୈଷ୍ଣବଙ୍କର ଗୁରୁଙ୍କର ସମସ୍ତ ସଦ୍ଗୁଣ ତା ଥିରେ ପ୍ରବେଶ କରିବ। ତାକୁ ବୁଦ୍ଧି ଆସିବ କେଉଁ ସିଚୁଏସନ୍ରେ କେମିତି କଥାବାର୍ତ୍ତା କରିବ, କେମିତି ଡିଲିଂ କରିବ, ସବୁ ଆସିବ ତା'ର। ଆମେ କ'ଣ ଗୋଟେ ପଦେ କଥା କହିଦେଉଛି, ବିରାଟ ଗୋଟେ ଇସ୍ୟୁ ହୋଇଯାଉଛି, ସେଇଟା ପଦେ କଥାରେ ବିରାଟ ଇସ୍ୟୁ ହୋଇଯାଉଛି। ଆମେ ଜାଣିନୁ ନା କିଛି, ଆମର ବୁଦ୍ଧି ଶୁଦ୍ଧ କାରଣ ମାୟା ଦ୍ୱାରା ପରିଚାଳିତ ହୋଇଯାଉଛେ, ନିର୍ଭର କରୁନା ଆମେ ଗୁରୁ ବୈଷ୍ଣବ ଉପରେ ନିର୍ଭର କରୁନେ। ସେଥିପାଇଁ ବହୁ ପ୍ରକାର ମିଷ୍ଟେକ୍, ବହୁତ ମିଷ୍ଟେକ୍ ଆସୁଛି। ତାହେଲେ ଯିବ ଯାକ ସ୍ଥିତ ସ୍ଥିତିକି ଆସିବ, ବ୍ରହ୍ମଭୂତ ସ୍ଥିତିକି ଆସିବ, ତାପରେ ସେ ଭକ୍ତି କରିବା ପାଇଁ ଯୋଗ୍ୟ ହୋଇପାରିବ, ନହେଲେ ଏସବୁ କରିବାଟା ସମ୍ଭବ ନୁହେଁ। ନାଇଁ ଯେଉଁ କଥା କହୁଛି, ସ୍ଥିତ ସର୍ବାନ୍ ପାର୍ଥ ମନୋଗତ ଆତ୍ମନ୍ୟବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞ ତଦଚ୍ଚତେ, ଆତ୍ମାରେ ସ୍ଥିର ହେବ, ଏଇଟା ଛୋଟିଆ ସ୍ଥିତି ନୁହଁ। ଆକୁ ଅତିକ୍ରମ କରି, ମାୟାକୁ ଅତିକ୍ରମ କରି ଭକ୍ତିରେ ସ୍ଥିର ହେବା ବିଶେଷ କରି ବର୍ତ୍ତମାନ ସମାଜରେ ଆଦୌ ସମ୍ଭବ ନୁହେଁ। ବର୍ତ୍ତମାନ କଳିଯୁଗରେ ଆଦୌ ସମ୍ଭବ ନୁହେଁ, କେବଳ ଜଣେ ଆଚାର୍ଯ୍ୟ ଗୁରୁଙ୍କର ସାଧୁ ଗୁରୁ କୃପା ବିନା ନାହିଁ କେଉଁ ଉପାୟ। ନରୋତ୍ତମ ଦାସ ଠାକୁର, ଭକ୍ତି ବିନୋଦ ଠାକୁର ସବୁ ସମୟରେ ଏବଂ ଭଜନରେ ବୈଷ୍ଣବମାନଙ୍କର ଗୁଣଗାନ କରିଛନ୍ତି, ବିଶେଷ କରି ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କର, କାହିଁକି ତା ବ୍ୟତୀତ ଜୀବ କିଛି କରିପାରିବନି, ଅନ୍ୟ ଉପାୟ ତା'ର କିଛି ନାହିଁ। ଜଣେ କଥା କହି ବିଶ୍ରାମ ଦେଉଛି, ଜୟ ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ନିତାଏ ଗୌର ପ୍ରେମାନନ୍ଦେ ହରି ହରି।